ଛାତ୍ରଛାତ୍ରୀଙ୍କ ପାଇଁ ବଡ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି ଏକ ନୂଆ ବ୍ୟବସ୍ଥା। ତେବେ କଣ ରହିଛି ବ୍ୟବସ୍ଥାଟି, ଚାଲନ୍ତୁ ବର୍ତ୍ତମାନ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଏଣିକି ଘରେ ବସି ଛାତ୍ରଛାତ୍ରୀ ମାନେ ପରୀକ୍ଷା ପ୍ରସ୍ତୁତି କରିପାରିବେ। ସ୍ମାର୍ଟ ସ୍କୁଲ ଓ କଲେଜ ପରେ ଏବେ ଆରମ୍ଭ ହୋଇଛି ଇ ଲେକ୍ଚରର ବ୍ୟବସ୍ଥା। କଲେଜ ଓ ବିଶ୍ୱବିଦ୍ୟାଳୟରେ 11ଟି ବିଷୟବସ୍ତୁ ଏଥିରେ ସ୍ଥାନ ପାଇଛି। ଚାରୋଟି ସେମିଷ୍ଟାର କୋର୍ସ ତନ୍ମଧ୍ୟରେ ଉପଲବ୍ଧ ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ସମସ୍ତ ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି। vtputkal.odisha.gov.in ୱେବସାଇଟରେ ଏହାକୁ ଛାତ୍ରଛାତ୍ରୀ ମାନେ ପଢିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଏବଂ ସରକାରୀ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ସୂଚନା ଅନୁଯାୟୀ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନୋବିଜ୍ଞାନ, ବାଣିଜ୍ୟ ଓ ଅର୍ଥଶାସ୍ତ୍ର ପରି 11ଟି କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ ଏହି ପୋର୍ଟାଲରେ ଅପଲୋଡ ହୋଇଛି। ଘରେ ବସି ସେମିଷ୍ଟାର ପାଇଁ ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତ ହୋଇପାରିବେ। ରୁଷା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଛି। ଏହି ଇ ଲେକ୍ଚର ବ୍ୟବସ୍ଥାକୁ ନିଜ ଶିକ୍ଷାନୁଷ୍ଠାନରେ ପ୍ରଚାର ପ୍ରସାର ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଅଧିକ ଛାତ୍ରଛାତ୍ରୀ ଯେପରି ଏହାର ସୁଯୋଗ ନେଇପାରିବେ, ସେଥିପାଇଁ ସଚେତନତା ସୃଷ୍ଟି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦିନକୁ ଦିନ ପିଲାଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି କରିବାକୁ ନୂଆ ନୂଆ ବ୍ୟବସ୍ଥା ରାଜ୍ୟ ସରକାର ଆପଣାଉଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମରେ ଛାତ୍ରଛାତ୍ରୀ ମାନେ ଏହାର ସୁବିଧା ନେଇପାରିବେ। ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ସାରିଲି। ବର୍ତ୍ତମାନ ଭିଡ଼ିଓଟାକୁ ସେୟାର କରିକି ସମସ୍ତଙ୍କ ପାଖରେ ଏହି ଅପଡେଟଟି ପହଞ୍ଚେଇ ଦିଅନ୍ତୁ। Thank you for watching.